ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସେବା ସପ୍ତାହ ପାଳନ ଉପଲକ୍ଷେ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବିଜେପି ଯୁବମୋର୍ଚ୍ଚା ଏବଂ ସମର୍ପଣ ଅନୁଷ୍ଠାନ ତରଫରୁ ଏକ ରକ୍ତଦାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ମଧୁ ସିଂହାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଉମାକାନ୍ତ ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ, ରଞ୍ଜିତା ଦାସ, କବିତା ରଥ, ଜୟନ୍ତ କୁମାର ଦାସ, ଜୟନ୍ତୀ ମହାପାତ୍ର, ଅଭିମନ୍ୟୁ ଭୂୟାଁ, ଗୋବିନ୍ଦ ପାତ୍ର, ସାଗରିକା ରଥ, ବଳରାମ ପାତ୍ର, ମଧୁମିତା ମହାପାତ୍ର, ସୌମ୍ୟ ରଞ୍ଜନ ପାତ୍ର, ସୋମନାଥ ଖୁଣ୍ଟିଆ, ରବି ଦାସ, ସଞ୍ଜୀବ ମୁଖାର୍ଜୀ, ବିଶ୍ୱଜିତ ମହାନ୍ତି, ସଂଗ୍ରାମ ପରିଡ଼ା, ବିଭୂତି ଭୂଷଣ ରଥ, ଶିବନାରାୟଣ ଦାସ, ପ୍ରଦୀପ ପରିଡ଼ା, ଅନିକେତ କର, ସଂଗ୍ରାମ କାନୁନଙ୍କୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।